अन्नदाता अन्नदाता तुम अन्नदाता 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 तुम अन्नदाता मुंड छाड़ तुंडरे मारी फड़ाए मणि मुकुता तुम साथी से दिन राती खटी दिए खुशी रो बारता अन्नदाता अन्नदाता तुम अन्नदाता प्रणाली चाष करे सहे गुणा हुए अमल सुचाई दिए अन्नदाता शस्य रक्षण पशुपालन दे ज्ञान आलोक आगे निये अन्नदाता ओडिया चाषी को भारत मार मुकुट करिबा लागि सदा सर्वदा करी जाग्रत सहाय हुए अन्नदाता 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 तुम अन्नदाता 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 तुम अन्नदाता। नमस्कार, नुआ सकाळरे सबु चासी भाई भोनी मानको अन्नदाता रे एक नूतन अध्याय को मु बन्दिता स्वागत करूछि। एबे आसंथ जीवा कार्यक्रम को आउ जानि नेबा मुख्यांश गुडीक। तरबुज फसलरे फल बिन्धा पोकर परिचालन खरा दिने गाय गोरुर जत्न एबे तो खरा दिन चली छी। एबे बजारे सबुठारु अधिक बिक्री हुए तरभुज एवं काकुड़ी। आगकु खरादिन आसुथिबारु चासी मानकर भल रोजगार समय, किंतु एही फसल रे एक बड़ समस्या हेउछि रोग एवं पोक। एही समय रे तरभुज फसल रे विभिन्न प्रकार रोग पोक आक्रमण होइथाय। एही रोग पोक किपरि परिचालना करा जाय पारिबो से विषय रे कीटतत्वविद मनोज कुमार कण परामर्श दैछन्ति, आसंथ शुणिबा। तेणु बर्तमान आम चाषी मैंने जो तरबुज चाष कर प्राय तरबुज बहुत जगार अमल ही बर्तमान मार्केट उपलब्ध हो तेणु जो तरबुज चाष कर लाभ पाइबा चाषी मैंने किंतु आर जो तरबुज जो चाष कर आमर मुख्य समस्या जोटे हूँ रोग पोक। तेणु प्रथम जिनस आम देखा पोक हिसाब से आम जहाँ क्षेत्र प्रदर्शन कर देखिले जे जो पोक जो देखा आप देखते तरबुजा फाटी जा ता भितर देखिए आमर गोटे प्रकार पोक देखा जोटा कि तरबुज को कणा करमर पशुची और ताकु नष्ट कर दूच तरबुजा पूरा संपूर्ण पची जा तेणु यो प्रकार आम पोक देखाला से तरबुज को आमर कणा पोक से जो पोकटा को आम किपरी दमन करवा यादारा आम चाषी मैंने किपरी लाभ नहीं पारे से विषय आम आलोचना करवा। तेणु आम जो तरबुज रहा से तरबुज पोक को आमको समन्वित उपाय परिचालना करवा दरकार। तेणु आम समन्वित उपाय आम जो रहा तरबुज जो चाष कर तेणु प्रथम जिनस हूँ आम जो चाष कर ठीक भाव में परिचालना करवा क्षेत्र को परिचालना करवा आमर जो अनावना घास रोज ठीक भाव में आम नियंत्रण करवा पोक जो खाई जा पत्र को कि फल को खाई जा ठीक भाव में परिष्कार करी करी अलग गोटे जगह पोती दबा किंबा जाली दबा जहाद्वारा कि आम जो आम औषध सिंचन करवा ता ठीक भाव में कार्य करता है औषधर परिमाण सठिक मात्रा दबा एवं लिंब जातीय विष जो अच्छी ताकू प्रयोग करवा जाए। तेणु प्राथमिक अवस्था आम जो देखिले तरबुज कणा हो आम लिंब जातीय विष प्रयोग करवा लिंब तेल हिसाब से आम एक लिटर पानी से पांच मिली लिंब तेल मिसेकरी जो आरंभ हो फूल अवस्था आम सिंचन करद्वारा कि परवर्त अवस्था आमर यो समस्या देखा न था जो लिंब तेल स्प्रे करेंगे आमर आम ताकू करवा से जो लिंब तेल किसी सर्फ सांपो मिसेक स्प्रे करवा जहाद्वारा कि लिंबटा विषटा भल कम देता है। ता जो चाषी मैंने मानने चाहूना लिंब तेल किणी पकने निजे आमर जो लिंब पत्र अच्छी छेचिकी 15 लिटर पानी पे आम 750 ग्राम लिंब पत्र छेचिकी जी आम राति सारा बुड़े रखा और सका आलु बखा कि मशा छाणी भल भाव सिंचन करा ताद्वारा भल
ସୁଫଳ ମିଳିଥାଏ ଏବଂ ଭଲ ମଧ୍ୟ ପୋକ ନିୟନ୍ତ୍ରଣ ହୋଇଥାଏ। ଯେଉଁ ତେଣୁ ଏକ ଲିଟର ପ୍ରତି ଆମେ 50 ଗ୍ରାମ ଅନୁମାନ ହିସାବରେ ଆମେ ପତ୍ର ନେଇକରି ତାକୁ ଯଦି ଆମେ ସିଞ୍ଚନ କରିବା ତାଦ୍ୱାରା ମଧ୍ୟ ସୁଫଳ ମିଳିଥାଏ। ତା ଛଡ଼ା ଆମେ ଦେଖିବା ବୋରନ ଅଭାବରୁ ମଧ୍ୟ ଆମର ଏଇ ଯେଉଁ ତରଭୁଜ ଫାଟୁଛି ଏବଂ ତା ପରେ ଫାଟିଲା ପରେ ତା ଦେହରେ ପଚିକିରି ପୋକ ହେଉଛନ୍ତି, ତେଣୁ ବୋରନକୁ ମଧ୍ୟ ଆମେ ଅନୁସାର ହିସାବରେ ତାକୁ 1 ଲିଟର ପାଣିରେ 2.5 ଗ୍ରାମ ହିସାବରେ ଆମେ ମିଶାଇକରି ଭଲ ଭାବରେ ସିଞ୍ଚନ କରିବା ଏବଂ ଖାଦ୍ୟ ସାର ପରିଚାଳନା ଠିକ୍ ଭାବରେ କରିବା। NPK ଯେଉଁ ରହିଲା ନାଇଟ୍ରୋଜେନ୍ ଫସ୍ଫରସ୍ ପଟାସ୍ ତାକୁ ମଧ୍ୟ ଠିକ୍ ଭାବରେ ଆମେ ଯଦି ଖାଦ୍ୟକୁ ପରିଚାଳନା କରିବା ଏବଂ ଯେଉଁ ଆଗରୁ ଯେମିତି କହିଲେ ଅନାବନା ଘାସ ତାକୁ ଗୋଟେ ଠିକ୍ ଭାବରେ ସଫା କରିବା। ତା ଛଡ଼ା ଆଜିକାଲି ଆମର ବିଭିନ୍ନ ପ୍ରକାର ବଜାରରେ ଔଷଧ ମିଳିଲାଣି, ତାକୁ ଆମେ ନେଇକରି ଆମେ ପ୍ରୟୋଗ କରିବା ଦରକାର। ଆମର ଯେଉଁ ଔଷଧ ହିସାବରେ ଯେତେବେଳେ ଫଳ ପୂର୍ବରୁ ଆମେ ମାଲାଥିଅନ ଔଷଧ କିମ୍ବା ଆମର ଫୁଲ ଅବସ୍ଥାରେ ଯେତେବେଳେ ଫଳ ଛୋଟ ଛୋଟ ହୋଇଛି ସେତେବେଳେ କଣା କରି ବସୁଛି ସେତେବେଳେ ଆମେ 1 ଲିଟର ପାଣିରେ ଆମେ 1 ମିଲି ହିସାବରେ ମାଲାଥିଅନ ତାକୁ ନେଇକରି ମଧ୍ୟ ସିଞ୍ଚନ କରିପାରିବା, କିମ୍ବା 1 ଲିଟର ପାଣିରେ ଆମେ ସାଇପରମିଥ୍ରିନ 1 ମିଲି ହିସାବରେ ମିଶାଇକରି ତାକୁ ଭଲ ଭାବରେ ଆମେ ଯଦି ସିଞ୍ଚନ କରିବା ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ସମସ୍ୟା ଦେଖାହେଉଛି ସେଇଟା ସମାଧାନ ହୋଇପାରିବ। ଏବଂ ଆହୁରି ମଧ୍ୟ ଆମେ ଦେଖିବା ଆଜିକାଲି ମଧ୍ୟ ଆମର ରିଜେଣ୍ଟ ବା ଫିପ୍ରୋନିଲ ତାକୁ ମଧ୍ୟ 1 ଲିଟର ପାଣିରେ ଆମର ଯଦି 1.5 ମିଲି ହିସାବରେ ମିଶାଇକି ସିଞ୍ଚନ କରିବା ତାଦ୍ୱାରା ମଧ୍ୟ ସୁଫଳ ମିଳିପାରିବ। ଆମର ଏଇ ଯେଉଁ ପୋକ ଲାଗିବା ଫଳରେ ଆମର ବିଭିନ୍ନ ପ୍ରକାର ରୋଗ ମଧ୍ୟ ସୃଷ୍ଟି ହେଉଛି, ତେଣୁ ଆମର ଯେଉଁ ଖାଲି ଆମେ ପୋକ ପାଇଁ ଗଲେ ହେବନି, ଆମେ ଯେଉଁ ରୋଗ ମଧ୍ୟ ରହୁଛି ଫଳ ପଚିବା ଆରମ୍ଭ ହୋଇଯିବ ଦେଖିବେ। ତେଣୁ ଏଇ ଯେଉଁ ପୋକ ପ୍ରଥମେ ପ୍ରାଇମେରୀ ଇନଫେକ୍ସନ୍ ଗଲା ମାନେ ପ୍ରଥମେ କଣା କରିଦେଲା, କଣା କରିଲା ପରେ ବିଭିନ୍ନ ପ୍ରକାର ଫିମ୍ପିର ଆକ୍ରମଣ ହୋଇଥାଏ। ଚାଷୀମାନେ ଭାବନ୍ତି ଯେ ପୋକ ଦ୍ୱାରା ହେଉଛି କିମ୍ବା ଇଏ ହେଉଛି ବି ଅନ୍ୟ କାରଣ ହୋଇପାରିଥାଏ, ତେଣୁ ଫିମ୍ପିକୁ ଯେଉଁ ଅଛି ଫିମ୍ପି ଦ୍ୱାରା ଯେଉଁ ଫଳ ପୋଛା ତାକୁ ଆମେ ଯଦି ନିୟନ୍ତ୍ରଣ କରିବା ଆମେ ଆମର ଯେଉଁ ରହିଲା କାର୍ବଣ୍ଡିଜିମ୍ ଔଷଧ ତାକୁ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକରି ତାକୁ ଭଲ ଭାବରେ ଆମେ ସିଞ୍ଚନ କରିବା, କିମ୍ବା ଆମର ଯେଉଁ ରହିଲା କାର୍ବଣ୍ଡିଜିମ୍ ଆଉ ମାନକୋଜେବ୍ ଯାହା ବଜାରରେ ସିକ୍ସର ସାପ୍ ବେକାରରେ ମିଳୁଛି ତାକୁ ମଧ୍ୟ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକି ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା ତାହେଲେ ନିଶ୍ଚିନ୍ତ ଭାବରେ ଆମର ଏଇ ଯେଉଁ ରୋଗକୁ ଆମେ ନିୟନ୍ତ୍ରଣ କରିବା, ଯେଉଁ ଫିମ୍ପିଜନିତ ରୋଗକୁ ନିୟନ୍ତ୍ରଣ କରିବା, ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ଆମ ଏଇ ଯେଉଁ ବିଭିନ୍ନ ପ୍ରକାର ପୋକର ସମସ୍ୟା ରହୁଛି ତା ନିୟନ୍ତ୍ରଣ ହେବ ଓ ଚାଷୀମାନେ ଲାଭବାନ। ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି ଖରାଦିନେ ଗାଈ ଗୋରୁର ଯତ୍ନ। ଲାଞ୍ଚ ନେବାବେଳେ ଧରାପଡ଼ିଲେ RI ଭିଜିଲାନ୍ସ ଜାଲରେ ଜମନଗିରା ରାଜସ୍ୱ ନିରୀକ୍ଷକ ମନୋଜ କୁମାର ମହାନନ୍ଦ। 9,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଏକ ମାମଲାର ରିପୋର୍ଟ ଦେବା ପାଇଁ ନେଉଥିଲେ ଲାଞ୍ଚ। ଚମନକିରା ପଞ୍ଚାୟତର ଦୁଃଖ ମିଞ୍ଜଙ୍କ ଠାରୁ ଜମି ଭାଗବଣ୍ଟା ପାଇଁ 9,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଲେ। ସମ୍ବଲପୁର ଭିଜିଲାନ୍ସର 7 ଜଣିଆ ଏକ ଟିମ୍ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି। ଭିଜିଲାନ୍ସ ଟିମ୍ ସହକାରୀ କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ କରିଛି। ଟାୱାର କାର୍ ଟ୍ରେନ୍ ଧକ୍କାରେ ଓଲଟିଲା ପିକଅପ୍ ଭ୍ୟାନ୍, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବିଲେଇପଦା ନିକଟରେ ଫାଟକ ବିହୀନ ଭାଗଲପୁର ଲେବୁଲ କ୍ରସିଂରେ ଘଟିଛି ଦୁର୍ଘଟଣା। ଟାୱାର କାର୍ ଟ୍ରେନ୍ ଧକ୍କାରେ ପିକଅପ୍ ଓଲଟିବା ପରେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗତକାଲି ରାତିରେ ପିକଅପ୍ ଗାଡ଼ିଟି ବିଲେଇପଦାରୁ ଭାଗଲପୁର ଅଭିମୁଖେ ଯାଉଥିବା ବେଳେ ରେଳ ଧାରଣାରେ ଫସିଯାଇଥିଲା। ସେପଟୁ ଡୁଙ୍ଗିଆ ପଶିରୁ ରେଳବାଇର ଏକ ନିରୀକ୍ଷଣ ଟ୍ରେନ୍ ଅଫ୍ଲାଇନ୍ରେ ଆସି ହଠାତ୍ ପିକଅପ୍କୁ ଧକ୍କା ଦେଇଥିଲା, ଯାହାଫଳରେ ପିକଅପ୍ ଓଲଟି ପଡ଼ିବା ସହ ଟ୍ରେନ୍ଟି ଲାଇନ୍ଚ୍ୟୁତ ହୋଇଥିଲା। ସୌଭାଗ୍ୟବଶତଃ ବିରତି ପରେ ଆପଣଙ୍କୁ ପ୍ରଧାନ ରାଜ୍ୟ। ଏଠାରେ ଅଧିକାଂଶ ଲୋକ କୃଷି ଏବଂ ଗୋପାଳନ କରି ଜୀବିକା ନିର୍ବାହ କରନ୍ତି। ପ୍ରାୟ 80%ରୁ ଅଧିକ ଚାଷୀ ପ୍ରାଣୀ ପାଳନକୁ ନିଜର ଜୀବିକା ରୂପେ ଗ୍ରହଣ କରି ପରିବାର ପ୍ରତିପୋଷଣ କରିବା ସହ ରାଜ୍ୟ ଅର୍ଥନୀତିର ବିକାଶରେ ମଧ୍ୟ ସହାୟକ ହେଉଛନ୍ତି। ତେଣୁ ଗୃହପାଳିତ ପ୍ରାଣୀ ସମ୍ପଦର ଉପଯୁକ୍ତ ପରିଚାଳନା ଏକାନ୍ତ ଆବଶ୍ୟକ। ଗ୍ରୀଷ୍ମ ଋତୁରେ ଗୃହପାଳିତ ପ୍ରାଣୀଙ୍କର ଉପଯୁକ୍ତ ଯତ୍ନ ନେବା ସକାଶେ ଧ୍ୟାନ ଦେବା ଆବଶ୍ୟକ ଏବଂ ସୁପରିଚାଳନା ନିମନ୍ତେ ନିକଟସ୍ଥ ପ୍ରାଣୀଧନ ନିରୀକ୍ଷକ ଏବଂ ପ୍ରାଣୀ ଚିକିତ୍ସକଠାରୁ ନିୟମିତ ପରାମର୍ଶ ନେବା ଜରୁରୀ।
आज यही टॉपिक हमर खरा दिन रे गाई गोरु किपर परिचालना करिबा मुख्यतः विभिन्न ऋतु मानक मध्यरु खरा ऋतु रे बा ग्रीष्म ऋतु रे गाई गोरु परिचालना उपरे टिके अधिक आमको जत्नवान हेबाकु पड़िथाय सेति मधुरु काहिंकि ना खरा दिन रे जे परिमाण रे खरा बा टेम्परेचर आमर बढ़ी चली थाए मुख्यतः अंशुघात हेबार चांसेस अधिक थाए सेति पई गाई गोरु खाद्य परिचालना एवं सेमानकर स्वास्थ्य रक्षा दिग उपरे आमको दृष्टिपात करिबाकु पड़िथाय खाद्य दृष्टि ताकु एही समय रे चारण भूमि रो कमी हबा जोगु घास मिली न थाए तेणुकरी आमको तांकु घास बदल रे अन्य केउणसी अल्टरनेटिव जेपरी के आजोला करि परिबे चासी तांकर गाई बारी बारी पछपटे गोटे छोटिया आजोला कुंड करी तांकु आजोला सप्लाई करि परिबे आजोला देई परिबे किंबा पछपटे जदि पानी रो सुविधा अछि किछि परिमाण रे घास ग्रीष्म ऋतु रो घास चास मध्य करि परिबे जदरा गाई रो घास बा खाद्य रो कोनोसी अभाव रहि परिबनि एवं गाई मानंकर चारण भूमि रो अभाव हेतु आमको जे समय रे मुख्यतः तापमात्रा एनवायरमेंट रे कम थाए जेपरी सकाळ समय रे एवं खरा ढळिला परे संध्या समय रे ही केवल आमको छाडीबाकु बा चरेबाकु नेबाकु पडिथाय एवं दिन रो अतिशय टेम्परेचर थिबा समय रे तापमात्रा अधिक थिबा समय रे गाय मानंकु गोटी छोटो छाई जागा रे तांकु आश्रय देबाकु पडिथाय सेमानंकर पाणी पीबा दृष्टि रो आमको सेमानंकु सफा पाणी देबाकु पडिथाय जेपरी कि नळकूप पाणी सफा कुओ पाणी देबाकु पडिथाय एवं सेथिरे किछि परिमाण रे लुण मध्य मिसाइले भल होइथाय कारण लुणटा शरीर रो जलीय अंश को बैलेंस करिथाय सफा पाणी सहित लुण देबा निहाती जरूरी पड़ जाथाय एही ग्रीष्म ऋतु समय रे पाणी सदाबेले सफा रखिबे एवं सेबं सेमानंकर गुहाळटा सदाबेले सफा सुतरा एवं थंडा रहिबा कथा थंडा रहिबा उचित ता सहित पवन रो चलाचलटा मध्य संभव अति भल हबा दरकार कारण पवन जदि आबद्ध कोठरी भितर आमे गाई गोरु को रखि दउछे ताहाले पवन रो चलाचल न हबा द्वारा मध्य से भितर रो तापमात्रा बढ़ी जाइथाय एवं सेमानंकु अंशुघात हेबार चांसेस अधिक बढ़ी जाइथाय तेणुकरी खरा दिन रे सेमानंकर खाद्य जल रो परिचालना अति जरूरी हो जाइथाय अन्य गोटे जिनस स्वास्थ्य रक्षा दृष्टि रु आमको सेमानंकु खरा दिन पूर्वरु जेउ जेउ टीका गुडीक देबा उचित जेमति कि साहाण बजबजिया फाटुआ रोग रो टीका खरा दिन आरंभ हेबा पूर्वरु मुख्यतः एही एप्रिल एवं मे मास रे आमको एही टीकाकरण करि देबा उचित टीकाकरण करबा द्वारा सेमानंक शरीर रे जेउ रोग प्रतिरोधक शक्ति बढ़ी थाए तदारा सेमाने एही खरार अतिशय टेम्परेचर रु मध्य निजको बंचाई कि रखि पारंती ठीक समय रे टीकाकरण करबा एवं खाद्य जल रो परिचालना जदि आमे ठीक करि पारुचे ताहाले एही ग्रीष्म ऋतु समय रे अंशुघात परि अत्यधिक गुरुतर रोग को मध्य आमे रोकि पारिबा जदि कोनोसी कारण रु गायटी किबा बाछुरीटी मईसी आमर अंशुघात रोग रे पीड़ित हला ताहाले आमको अति शीघ्र निकटस्थ प्राणी चिकित्सकक परामर्श नै ताकु चिकित्सा कराइ देबा उचित जदि हठात गायटी अंशुघात रे शिकार हला ताहाले चासी निज क्षेत्र रे ता मुंड रे आइस रो पैक दे परिबो किंबा सफा थंडा पानी आनी ता मुंड रे थपेला परि करि परिबो जदारा कि हठात किना ता टेम्परेचर टा कमी जिवो एवं गायटी किछि परिमाण रे निज को सुस्थ अनुभव करिबो किंतु संगे संगे हमको निकटस्थ प्राणी चिकित्सकक सहायता नै ताकु सलाइन किंबा अन्यान्य मेडिसिन्स विटामिन्स एगुडीकर मध्य दबा को आर पड़ि थाए एबे गोटिए छोटिया बिरतिर समय बिरति परे रहिछि वैज्ञानिक पद्धति रे पिजुल रो गुटी कलमी करो तंत्र मंत्र नाभिक लांच नेबा बेले धरा पड़िले आरआई भिजिलेंस जालरे जमनगिरा राजस्व निरीक्षक मनोज कुमार महानंद 9000 टंका लांच नेउथिबा बेले धरिला भिजिलेंस एक मामलार रिपोर्ट देबा पई नेउथिले लांच जमनगिरा पंचायतर दुख मिंजंग ठारु जमी भागवंटा पई 9000 टंका लांच नेबा बेले भिजिलेंस टीम हातरे धरा पड़िले समलपुर भिजिलेंसर सात जणिया एक टीम एही चढ़ाऊ करथिबा जणा पड़िछि भिजिलेंस टीम सहकारी कार्यालय रे कागजपत्र जांच करिछि टावर कार ट्रेन धकारे ओलटिला पिकअप भ्यान अल्पके बर्तिगले ड्राइवर केन्दुझर जिला जोड़ा थाना बिलईपदा निकटरे फाटक विहीन भागलपुर लेवल क्रसिंग रे घटी दुर्घटना टावर कार ट्रेन धकारे पिकअप ओलटिबा परे ड्राइवर अल्पके बर्ति जाइछंती गतकाली राती रे पिकअप गाड़ी बिलईपदारु भागलपुर अभिमुखे जाउथुबा बेले रेल धारणा रे फसी जाइथिला सेपटु डुंगिया पसिरु रेलबाई रो एक निरीक्षण ट्रेन ऑफलाइन ने आसी हठात पिकअप को धक्का देथिला जहाँ फल पिकअप ओलटी पड़ा सह ट्रेन टी लाइनच्युत होता
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିଜୁଳି କୁ ଆମେ ଓଡ଼ିଶାର ସେଉ କହିଲେ କିଛି ଭୁଲ ହେବନି। ବିଜୁଳି ସାଧାରଣତଃ ମଞ୍ଜିରୁ ବଂଶ ବିସ୍ତାର କରିଥାଏ। ମଞ୍ଜି ଗଛ ହେବା ପାଇଁ 15-20 ଦିନ ସମୟ ନେଇଥାଏ। ମଞ୍ଜିରୁ ନେଉଥିବା ଗଛ କିସମର ନିଜସ୍ୱ ଗୁଣ ବଜାୟ ରଖିପାରେ ନାହିଁ। ଏହି କାରଣରୁ ଏହାର ବଂଶ ବିସ୍ତାର ପାଇଁ ଡାଳ କଲମୀ ବା ଗୁଟି କଲମୀ କରାଯାଏ। ବର୍ଷା ଦିନ ଆରମ୍ଭରେ ଗୁଟି ବନ୍ଧାଯାଏ। ଏବେ କିନ୍ତୁ ପିଜୁଳିର ଯୋଡ଼ କଲମୀ, ଭିନିୟର କଲମୀ, ଟି ବଡିଂ ଓ ପ୍ୟାଚ୍ ବଡିଂ ଦ୍ୱାରା ସହଜରେ ବଂଶ ବିସ୍ତାର କରାଯାଇପାରୁଛି। ଆଜି ଆସନ୍ତୁ ଜାଣିବା ପିଜୁଳିର କଲମୀକରଣ ବିଷୟରେ। ବର୍ତ୍ତମାନ ଆମ୍ବ, କାଜୁ ବିଭିନ୍ନ ପ୍ରକାର ଫସଲ, ତା ସାଥିରେ ଗୋଟେ ଆମର କେବିକେ କୃଷି ବିଜ୍ଞାନ କେନ୍ଦ୍ର ଢେଙ୍କାନାଳରୁ ଯେଉଁ ଉନ୍ନତ ଧରଣର ପିଜୁଳି ନେଇ ବର୍ତ୍ତମାନ ବଗିଚାରେ ଲଗେଇଛି। ପ୍ରାୟ 50-60 ଗଛ ଆଣିଥିଲି, ସେଥିରୁ ମୁଁ ବର୍ତ୍ତମାନ କଲମୀ କନା କରିବା ପାଇଁ ଚାହୁଁଛି। ଆଜି ମୁଁ ଆସିଥିଲି କିଛି ଟ୍ରେନିଂ ନେବା ପାଇଁ। ଯେଉଁ ପିଜୁଳି ଗଛ ଅଛି ସେଥିରୁ ଅଧିକ କଲମୀ କରି କିପରି ଅନ୍ୟ ନିଜେ ରୁଇବା ସଙ୍ଗେ ସଙ୍ଗେ ଅନ୍ୟ ଚାଷୀମାନଙ୍କୁ ଦେଇପାରିବି। ବରୁଣ ବାବୁ, ଆପଣ ଯେଉଁ କଥା କହିଲେ ଯେ ଆପଣଙ୍କର ଯେଉଁ ପିଜୁଳି ଚାରା ଗୁଡ଼ିକ ଅଛି ସେଗୁଡ଼ିକ ପ୍ରାୟତଃ ଆମ ପାଖକୁ ନେଇଥିଲେ, ଯେଉଁଟାକି ଆପଣ ଆହ୍ଲାବାଦ ସଫେଦା, ପିହେନାର ବିହି ଏବଂ ଲକ୍ଷ୍ନୌ 49 ଭେରାଇଟିର ଥିଲା, କିସମର ଥିଲା, ସେଗୁଡ଼ିକ ଆପଣ ଲଗେଇଛନ୍ତି, ଭଲ ହେଇଛି। ଆପଣ ଯାହା ଆପଣ ମତାମତ ଅନୁଯାୟୀ ବହୁତ ବଢ଼ିଆ ହେଇଛି, ଏବଂ ଆପଣ ଚାହୁଁଛନ୍ତି ଯେ ସେଇ ଯେଉଁ ଭେରାଇଟି ଗୁଡ଼ିକ ଆପଣ ଅଧିକରୁ ଅଧିକ ଚାରା କରିକି ଆପଣଙ୍କର ସେ ଯେଉଁ ଫାର୍ମ ହାଉସ୍ କରିଛନ୍ତି ବା ଆପଣଙ୍କ ଯେଉଁ ଅଛି ବଗିଚାଟି ଅଛି ତାକୁ କରିବା ପାଇଁ, ତାପରେ ଆପଣ ଗୋଟେ ସାଧାରଣ ଗୋଟେ ଛୋଟ ଜିନିଷ ହେଉଛି, ସେଟା ହେଉଛି ଗୁଟି କଲମୀ ସିଷ୍ଟମ। ଆପଣ ଆମଠୁ ଯେଉଁ କିସମ ଗୁଡ଼ିକ ସାଧାରଣତଃ ନେଇଥିଲେ, ଆପଣ ବଗିଚା ଲଗେଇଛନ୍ତି, ସେଗୁଡ଼ିକ ହେଉଛି ଭିଏନ୍ଆର୍ ଭି, ଆହ୍ଲାଦ ସଫେଦା ଏବଂ ଲକ୍ଷ୍ନୌ 49। ଏଇ କିସମ ଗୁଡ଼ିକ ଭଲ ଅମଳ ଆସିବ ଏବଂ ଭଲ ପ୍ରଡ଼କ୍ସନ୍ ମଧ୍ୟ ଆସୁଛି ମୁଁ ଜାଣିଛି ନିଶ୍ଚିତ। ଆପଣଙ୍କର ବଗିଚା ଲଗେଇଛନ୍ତି, ଏଇ ଯେଉଁ ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରିଛନ୍ତି ବା ଆପଣ ଯେଉଁ ଚାହୁଁଛନ୍ତି ଏଇଟାକୁ କଲମୀକରଣ କରିବା ବା ଅଧିକା କେମିତି ଆପଣ ଚାରା ପ୍ରସ୍ତୁତ କରିପାରିବେ, ଆକୁ ଆମେ ସାଧାରଣତଃ ଗୁଟି କଲମୀ କରି କରାଯାଉଥାଉ, ଯେଉଁ ଏୟାର ଲେୟରିଂ ଇଂଲିଶ୍ରେ କୁହାଯାଏ। ଆପଣ ଯେଉଁ ଗୁଟି କଲମୀ କହୁଛନ୍ତି, ମୋର କ'ଣ କ'ଣ ଉପକରଣ ଦରକାର, କ'ଣ ଦରକାର ସେଇଟା ଜାଣିବା ଦରକାର। ଆପଣ ଯେଉଁ ଉପକରଣ ମାଧ୍ୟ କଥା କହିଲେ ସେଗୁଡ଼ିକ ହେଲା ଯେଉଁ ଆପଣଙ୍କର ଗ୍ରାଫ୍ଟିଂ ନାଇଫ୍, ଯେଉଁଟାକି ଆପଣଙ୍କର ଚୋପା ଛଡ଼ିବା ପାଇଁ ବ୍ୟବହାର କରାଯିବ। ଆଦରେ କିଛି ନାହିଁ, ଆପଣ ଯେଉଁ ଡାଳ ଗୁଡ଼ିକ ଅଛି, ଯେଉଁ ଗଛ ଗୁଡ଼ିକ ହେଇଯାଇଛି ପାଖାପାଖି 2-3 ବର୍ଷ ହେଇଗଲାଣି, ତା ଗଛ ଗୁଡ଼ିକର ଶାଖାଟିକୁ ରାମ୍ପି ଦେବେ, ଯେଉଁଠି ପେନ୍ସିଲ୍ ମୋଟୁରୁ ଅଧିକା ହେଇଥିବ ନୂଆ ଗଛ ତାକୁ ରାମ୍ପି ଦେବେ, ରାମ୍ପିକି ତା ଚୋପର ପରସ୍ତ ଛାଡ଼ିଦେବେ, ଚୋପା ଛଡ଼ିଲା ବେଳେ ଛାଡ଼ିଦେବେ। ଛଡ଼ି ସାରିଲା ପରେ ତାପରେ ଆମେ ଆମର ଯେଉଁ ଛୁରୀ ସାହାଯ୍ୟରେ ସେଇ ଜାଗାଟା ଘଷିକି ସଫା କରିଦେବା। ଘଷିକି ସଫା କରିବା ଦ୍ୱାରା ସେଇ ଯେଉଁ କ୍ୟାମ୍ବିୟମ୍ ଲେୟାର୍ଟା ଥାଏ ବା ଗୋଟେ ଲାଳୁଆ ସ୍ତର ଥାଏ, ତ ସେଇଟା ବାହାରିଯିବ। ସେଇଟା ବାହାରିଗଲା ପରେ ଆମର ଯେଉଁ ଚୋପାଟା ବାହାରେ ସେଇଟା ଆଉ ବାହାରି ପାରିବନି। ସଫା କରିସାରିଲା ପରେ ତା ଉପରେ ଆମେ କ'ଣ କରିବା ନା ସେରାଡିକ୍ସ ବା କିଛି ବି ଆମର ରୁଟିନ୍ ହରମୋନ୍ ଯାହା ବି ଅଛି ତାକୁ ପାଣିରେ ଗୋଳେଇକି ସେଇ ଉପରେ ଆମେ ଭଲସେ ଲଗେଇଦେବା। ଭଲସେ ଲଗେଇ ସାରିଲା ପରେ ତା ଉପରେ ଆମେ ଚକଟା ହେଇଥିବା ମାଟି କିମ୍ବା ଖତ ମିଶେଇକି ଯେଉଁ ତିଆରି କରିଥାଉ ତା ସେଇଟା ନହେଲେ ସ୍ପାଗ୍ନମ୍ ମସ୍, ଓଦା ସ୍ପାଗ୍ନମ୍ ମସ୍କୁ ଆମେ ସେଇ ଡାଳରେ ପୁରା କଭର୍ କରିଦେବା। ଏବଂ ଆପଣଙ୍କର ମସ୍ ଆଗରୁ ବତୁରି ରଖିଥିବେ, ଯେଉଁଟାକି ତା ଦେହରେ ବନ୍ଧାଯିବ, ଏବଂ ପଲିଥିନ୍, ଛୋଟ ଛୋଟ ପଲିଥିନ୍ ତାକୁ ଭିଡ଼ାଯିବ। 45-60 ଦିନ ପରେ ପରେ ଦେଖିବେ ତା ଦେହରେ ଛୋଟ ଛୋଟ ଚେର ବାହାରିବ, ଚେର ବାହାରିବା ଆରମ୍ଭ ହେବ ଯେତେବେଳେ ଜାଣିବେ ସେତେବେଳେ ଆପଣ କ'ଣ କରିବେ ତାକୁ ନେଇକି କାଟିକି ତା ଯେଉଁଠି ଚେର ବାହାରିଥିବ ତା ତଳ ଅଂଶରୁ କଟା ହେବ, କଟା ହେଇକି ତାକୁ ନେଇକି ପଟିଂ କରିଦିଆଯିବ। ସେଟା ଡାଇରେକ୍ଟ ଫିଲ୍ଡରେ ଲଗେଇବେ ନା ନାହିଁ? ନାହିଁ, ପଟିଂ ମାନେ ଆପଣ ପଲିଥିନ୍ରେ ଆଗ ପଲିଥିନ୍ରେ ଆଗ ରଖିଥିବେ ମାଟି ଏବଂ ବାଲି ଖତ ମିଶେଇ ଆଗକୁ ରଖିଥିବେ, ତା ଦେହରେ ପତା ହେବ, ପତା ହେଲା ପରେ ତା ଧୀରେ ଧୀରେ ପୁରୁଣା ପତ୍ର ଗୁଡ଼ିକ ଝଡ଼ି ପଡ଼ିବ ଏବଂ ନୂଆ ପତ୍ର କଅଣିବ। କେତେ ଦିନ ଭିତରେ ସେଟା ପାଖାପାଖି ଆପଣଙ୍କର 3 ମାସ ହେଇଗଲା ପରେ ତାକୁ ନେଇକି ଆପଣ ଲଗେଇ ପାରିବେ, ମୁଖ୍ୟ ଜମିରେ ଲଗେଇ ପାରିବେ। ଏବଂ ଆ ଦ୍ୱାରା କରିବା ଦ୍ୱାରା କ'ଣ ହେବ ନା ଗୋଟେ ସୁବିଧା ଆପଣଙ୍କୁ, ସୁବିଧା କ'ଣ ନା ଆପଣ ଯେଉଁ ଗଛଟି ଲଗେଇଛନ୍ତି ବା ଯେଉଁ ଗଛଟି ଆପଣ ଜାଣିଛନ୍ତି ଏଇ ଗଛଟି ମୋର ଆହ୍ଲାଦ ସଫେଦ ଲାଗିଛି, ସେ ଆହ୍ଲାଦ ସଫେଦର ଯେଉଁ କିସମଟି ଆପଣ ନିଶ୍ଚିତ ଭାବେ ଜାଣିଲେ ମୁଁ ଏଇ କିସମରୁ ହିଁ ମୁଁ ଏଇ ଗଛଟି ପାଇଲି। ଏବଂ ଆ ଦ୍ୱାରା ଆପଣ ନିଜର ଯେଉଁ ଚାହିଦା, ଯେଉଁଟା ଆପଣ ଇଚ୍ଛା, ଯେଉଁ କିସମ ଚାହିଁବେ ସେଇଟା କରିପାରିବେ। ଯେମିତି ଆପଣଙ୍କୁ ମାର୍କେଟରେ ବହୁତ ସାରା ଭଲ ଭଲ ବଡ଼ ବଡ଼ ପିଜୁଳି ମିଳୁଛି, ବଡ଼ ତାକୁ ମଧ୍ୟ ଚାହିଁଲେ ଆପଣ ଯେଉଁ ଆପଣ ଯେଉଁ ଭିଏନ୍ଆର୍ ବିହି କହୁଛି ତାକୁ ବି ବଢ଼େଇ ପାରିବେ। ଆଉ ଗୋଟେ ବଡ଼ କଥା ହେଲା, ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ 50 ଟଙ୍କା
ମୂଲ୍ୟରେ ମଧ୍ୟ ଆମେ ଯୋଗାଇ ଦେଉଛୁ। କିନ୍ତୁ ଆପଣ ଯଦି ନିଜେ ଲଗାଇଛନ୍ତି ତାକୁ ଆପଣ ମଧ୍ୟ ଗୋଟି କଲମରେ କରିପାରିବେ। ଆପଣ ଟ୍ରେନିଂ ମାଧ୍ୟମରେ ବିଭିନ୍ନ ଜାଗାରୁ ବିଭିନ୍ନ ଢେଙ୍କାନାଳ ଜିଲ୍ଲାରୁ ବିଭିନ୍ନ ବ୍ଲକ ମାଧ୍ୟମରୁ ଚାଷୀମାନେ ଆସୁଛନ୍ତି, ଆମ ପାଖରେ ଟ୍ରେନିଂ ନେଉଛନ୍ତି, ତାଲିମ ନେଉଛନ୍ତି। ତାଲିମ ନେଇ ସାରିଲା ପରେ ସେମାନେ ଆକୁ ମଧ୍ୟ ଆଗକୁ ଗଲେ। ବହୁତ ବଡ଼ ଖୁସିର ଖବର ଯେ ଆପଣ ଆମ ପାଖରୁ 50 ଗଛ ନେଇଥିଲେ ଏବଂ ତା'ଦୂରୁ ଅଧିକରୁ ବଢ଼ିବା ପାଇଁ ମଲ୍ଟିପ୍ଲାଏ କରିକି ଅଧିକା କରିବେ ଏବଂ ଚାଷୀମାନଙ୍କୁ ଯୋଗାଇ ଦେବେ। ସେଇଠୁ ବହୁତ ବଢ଼ିଆ ଖୁସି ଖବର ଯେ ଆପଣ ଇଣ୍ଟରେଷ୍ଟେଡ଼ ହୋଇଛନ୍ତି ଏବଂ ଆଧରୁ ଆପଣ ମଧ୍ୟ ଲାଭବାନ ହୋଇପାରିବେ। କେଉଁଠି ଛୋଟିଆ ଜାଗା ଭିତରେ ଆପଣ ମଧ୍ୟ ଦେଖନ୍ତୁ, ଏଇ ଛୋଟିଆ ଜାଗା ଭିତରେ ଆମେ ବହୁତ 100-200 ଗଛ ଲଗାଇ ପାରୁଛୁ। କାରଣ ଆମେ ଲୋକମାନଙ୍କ ଚିନ୍ତାଧାରା ଥାଏ ଯେ ଆଜ୍ଞା ଗୋଟେ ବଗିଚା କରିବା ବହୁତ ବଡ଼ ବଡ଼ ଜାଗା ଦରକାର ନାହିଁ। ଛୋଟ ଛୋଟ ଜାଗାରେ ମଧ୍ୟ ବିଭିନ୍ନ ଭେରାଇଟିର ବିଭିନ୍ନ କିସମର ଆପଣ ଲଗାଇବେ ଏବଂ ଅଧିକରୁ ଅଧିକ ଅମଳ ପାଇପାରିବେ, ଯାହାଦ୍ୱାରା ଆପଣଙ୍କ ଅଧିକା 2 ପଇସା ଇନକମ୍ ବି ହୋଇପାରିବ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବୌଦ୍ଧ ଜିଲ୍ଲାର ବାଲାସିଙ୍ଗା ଗ୍ରାମର ଚାଷୀ ଜଗନ୍ନାଥ ପଟ୍ଟନାୟକ ସେ ଖରାଟିଆ ଚାଷର ଉପକାରିତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି। ଆମେ କହିବାକୁ ଚାହୁଁଛେ ଯେ ଆମେ ମାଟି ଯେଉଁ ସବୁ ଆମେ ସବୁବେଳେ ମାଟିଟାକୁ ଆମର ଯେଉଁ ଇମ୍ପୋର୍ଟାନ୍ସ ଦିଆହେଉଛି, ମାଟିଟାକୁ ଆମେ କେମିତି ତା'ର ତାକୁ ଯେମିତି ଯତ୍ନରେ ରଖିବା, ତା'ର ସ୍ୱାସ୍ଥ୍ୟଟାକୁ କେମିତି ଆମେ ଭଲରେ ରଖିବା, ସେ ବିଷୟରେ ଆମେ କିଛି ଆଲୋଚନା କରିବାକୁ ଚାହୁଁଛେ। ସମସ୍ତେ ଆମେ ଜାଣିଛେ ମାଟି ଗୋଟେ ଜୀବନ୍ତ ପଦାର୍ଥ, ସେଟା ତା ଭିତରେ ତା ନିଜର ଜୀବନ ଅଛି ଓ ତା ମଧ୍ୟରେ ମଧ୍ୟ ବହୁତ ଜୀବନ୍ତ ଜିନିଷ ବଞ୍ଚି ରହିଥାନ୍ତି। କିନ୍ତୁ ସମସ୍ତେ ଆମେମାନେ ଯେତେବେଳେ ଚାଷବାସ କରୁଛେ, ଭାଇମାନେ ଆମେ କରୁଛେ, ତାକୁ ଆମେ ଗୋଟେ ନିର୍ଜୀବ ପଦାର୍ଥ ହିସାବରେ ଗ୍ରହଣ କରୁଛେ। ତା ପ୍ରତି ଆମର କାହାର ଯେମିତି ଦୟାମାୟା ନଥିଲା ଭଳିଆ ତାକୁ ଆମେ ଅବିରତ ଭାବରେ ତା ଉପରେ ଆମେ ଚାଷବାସ ସବୁକିଛି କରିଦେଉଛେ, କିନ୍ତୁ ତାକୁ କେମିତି ଯତ୍ନ କରିକି ତାକୁ କେମିତି ବଞ୍ଚାଇ ରଖିବା ସେ ବିଷୟରେ କେହି ମଧ୍ୟ ଆମେ ଚିନ୍ତା କରୁନାହୁଁ। ତେଣୁ ଆମେ ସମସ୍ତେ ଜାଣୁଛେ ଧାନ କଟିସାରିଲା ପରେ ସବୁ ଜାଗାରେ ତ ଆମର ଦ୍ୱିତୀୟ କ୍ରପ୍ଟା ହୋଇପାରୁନି, ଫସଲଟା ହୋଇପାରୁନାହିଁ, କିନ୍ତୁ ଯେଉଁ ଜାଗାରେ ହେଲା ପରେ ମଧ୍ୟ ଆମର କିଛି ଦିନ ପଡ଼ିଆ ପଡ଼ୁଛି ଜମିଟା। ଆମେ ସମସ୍ତେ ଜାଣିଛେ ଖରାଦିନଟା ପ୍ରାୟ ବହୁତ ଜାଗାରେ ଯେଉଁଠି ଜଳସେଚନର ସୁବିଧା ନାହିଁ ସେସବୁ ଜାଗାରେ ଆମର ଜମିଟି ପଡ଼ିଆ ରହୁଛି, କିନ୍ତୁ ସେ ସମୟରେ ଯେଉଁ ପଡ଼ିଆ ରହୁଛି ଆମେ ସେମିତି ଭାବରେ ଜମିଟାକୁ ଛାଡ଼ି ଦେଉଛେ, ପୁଣି ଯେମିତି ଆମର ବର୍ଷା ଦିନ ଆସୁଛି ଆମେ ପୁଣି ଆମେ ତାକୁ ହଳ କରି ଆମେ ଆମର ଧାନ ଫସଲ ହେଉ କି ଯେକୌଣସି ଫସଲ ପାଇଁ ଆମେ ଯାଉଛେ, କିନ୍ତୁ ସେହି ସମୟରେ ମାଟିଟାକୁ ଆମେ ତା'ର ମାଟିର ଯାହା ଯତ୍ନ ନେବା କଥା ଆମେ କେହି ନେଉନାହୁଁ। କାରଣ ଆମେ ଯେତେବେଳେ ଚାଷ କରୁଛେ, ଯେ ଗୋଟେ ଫସଲ ଚାଷ କରୁଛେ, କିଛି ନା କିଛି ରୋଗ ଜୀବର ହେଉଛି ଅଣ୍ଡା ହେଉ କି ତା'ର ଭ୍ରୂଣ ହେଉ କିଛି ମାଟି ଭିତରେ ରହିଯାଏ। ସେହିଭଳି ଭାବରେ ଆମେ ଯେଉଁ ଘାସ ଗୁଡ଼ାକ ମଧ୍ୟ ମାଟିରେ ରୁହନ୍ତି ତା'ର ମଧ୍ୟ ବହୁତ ଗୁଡ଼ିଏ ଘାସ ସେ ସହଜରେ ନଷ୍ଟ ହୁଏନି, ତା'ର ଚେର ଆଦି ତା'ର ଜିନିଷ ସେ ସବୁ ମାଟି ଭିତରେ ବଞ୍ଚି ହୋଇକି ସେମିତି ରହିଥାଏ। ଯେତେବେଳେ ପୁନର୍ବାର ଆମେ ଆଉ ଗୋଟେ ଫସଲକୁ ଯାଉ, ଯେତେବେଳେ ଆମେ ସାର ଦେଉ, ଖତ ଦେଉ, ଆମର ବର୍ଷା ହୁଏ, ସେସବୁ ଜିନିଷ ପୁଣି ଆଉ ଥରେ ବଢ଼ିଯାଏ ଓ ଫସଲ ଉପରେ ତା'ର ପୁଣି କୁପ୍ରଭାବ ପଡ଼େ। କିନ୍ତୁ ଯଦି ଆମେ ଗୋଟେ ଭଲ ଖରାଟିଆ ଚାଷ କରିପାରନ୍ତେ ତାହେଲେ ତା'ପରେ ଯେଉଁ ଆମେ ଫସଲଟା କରିବା ନିହାତି ଭାବରେ ସିଏ ଆମକୁ ଗୋଟେ ସୁପ୍ରଭାବ ଦିଅନ୍ତା। କିପରି ଭାବରେ ଦେବ ସେଇଟା ଆମେ ସମସ୍ତେ ଜାଣିଛେ ଯେତେବେଳେ ଜମି ପଡ଼ିଆ ପଡ଼ିଥାଏ ଆମେ ଦେଖୁ ବିଭିନ୍ନ ପ୍ରକାର ପକ୍ଷୀ ଆସିକି ସେ ବିଲରେ ବୁଲୁଥାନ୍ତି ଆଉ ସେମାନେ ଖୁଣ୍ଟି ଖୁଣ୍ଟି କ'ଣ ଖାଉଥାନ୍ତି। କାରଣ ସେମାନେ କ'ଣ କରନ୍ତି ଆମର ଉପରେ ଯାହା ଥାଏ ସବୁ ଯେଉଁ ଆମର ପୋକ ପୋକର ତା'ର ଅଣ୍ଡା ଥାଏ ଯାହା ଥାଏ ତାକୁ ସେମାନେ ଖାଆନ୍ତି। ଯଦି ଆମେ ଖରାଟିଆ ଚାଷ ଭଲକି କରିଦେବା ତାହେଲେ କ'ଣ ହେବ, ଯେତେ ଆମର ଭିତରେ ପୋକଜୋକ ତା'ର ଅଣ୍ଡା ଆଦି ରହିଯାଇଛନ୍ତି ସେମାନେ ସବୁ ଉପରକୁ ପଳାଇ ଆସିବେ। ତେଣୁ ଯେଉଁ ପକ୍ଷୀମାନେ ଆମର ବୁଲି ବୁଲି ସେଇ ଯେଉଁ ଅଣ୍ଡା ଆଦି ଖାଉଥିଲେ ସେମାନେ ନିହାତି ଭାବରେ ସେକୁ ବାଛିକି ଭଲକି ଖାଇପାରିବେ। ତାପରେ ପୁଣି କ'ଣ ହେବ, ଯେଉଁ ଘାସର ଚେର ଆଦି ଯେଉଁଗୁଡ଼ାକ ସବୁ ଲୁକାୟିତ ଅବସ୍ଥାରେ ମାଟି ଭିତରେ ରହିଯାଇଥିଲା ଯେଉଁଗୁଡ଼ାକ ଆମର ନଷ୍ଟ ହେଉନଥିଲା ଆମେ ତାକୁ ଖରାଟିଆ ଚାଷ କଲେ ସେ କ'ଣ ଉପର ତଳ ସବୁ ମାଟି ହେଇଯିବ। ତେଣୁ ଉପର ତଳ ମାଟି ହେଲେ ସେଗୁଡ଼ା ମଧ୍ୟ ଉପରେ ଯେଉଁ ଟାଇମ୍ ଟାଇମ୍ ଖରା ଆମର ବାଜିବ, ଆମର ଏପ୍ରିଲ ମେରେ ଯେଉଁ ଟାଣ ଖରା ହୁଏ ସେଇ ଖରାରେ ସେ ଚେର ସେ ଯାହା ବି ସବୁ ଥିବ ସେ ସବୁ ମରିଯିବ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଫସଲ କରିବା ସେତେବେଳେ ଆମର ଆଉ ସାର ଖତ ଆଦି ପାଇକି ବର୍ଷା ପାଇକି ସେଇଟା ଆଉ ପୁନର୍ଜୀବିତ ହେବ ନାହିଁ, ତେଣୁ ସେଇଟା ମଧ୍ୟ ଆମର ଗୋଟେ ଲାଭ ହେବ। ଯେତେବେଳେ ଆମେ ତେଣୁ ନେକ୍ସଟ ଫସଲକୁ ଆମେ ଯିବା, ବର୍ଷାଦିନିଆ ଫସଲକୁ ଆମେ ଯିବା, ସେତେବେଳେ ତେଣୁ ଆମେ ଦେଖିବା ନିହାତି ଭାବରେ ଆମର କିଛି ରୋଗ ପୋକ ଯେଉଁ ସମସ୍ୟା ସେଇଟା ମଧ୍ୟ କିଛି ପରିମାଣରେ ହ୍ରାସ ପାଇବ। ତା ସହିତ ଏଇ ଯେଉଁ ଅନାବନା ଘାସ ଯେଉଁଟାକି ଆମର ଆକ୍ଚୁଆଲି ଆମେ ସବୁବେଳେ ଭାବୁ ଯେ ରୋଗ ପୋକ ଆମର ଫସଲକୁ ବହୁତ ନଷ୍ଟ କରନ୍ତି, କିନ୍ତୁ ଆମର ଘାସ ମଧ୍ୟ ଫସଲର ଅମଳକୁ ବହୁତ ଭାବରେ କମାଇ ଦେଇଥାଏ। କାରଣ ଆମେ ଯେତେବେଳେ ପ୍ରଥମେ ଯେଉଁ ସାର ଖତ ଆଦି ପ୍ରୟୋଗ କରୁ ଘାସ ହିଁ ତାକୁ ଅଧିକ ଭାବରେ
ନେଇଯାଏ, ଫସଲକୁ ସେ ପହଞ୍ଚାଇବାକୁ ଦିଏ ନାହିଁ, ତେଣୁ ସେଟା ମଧ୍ୟ ଆମର ଅମଳକୁ ବହୁତ ଭାବରେ କମାଇଥାଏ। ତ ସେଇ ଯେଉଁ ଆମେ ତାକୁ କଲେ ଆମର ଘାସର ପରିମାଣ ଯେତେବେଳେ କମିଯିବ ନିହାତି ଭାବରେ ଆମର ଅମଳର ପରିମାଣ ମଧ୍ୟ ବୃଦ୍ଧି ପାଇବ। ତେଣୁ ସବୁବେଳେ ଆମେ ମାନେ ମାନେ ଜଣେ ଆମେ ଗୋଟେ ବୈଜ୍ଞାନିକ ହିସାବରେ ହଉ କି ଆପଣମାନଙ୍କ ଭିତରୁ ଜଣେ ଭାବିକି ମଧ୍ୟ ଆପଣମାନେ ଭାବିବା କଥା ଯେ ଯେଉଁ ସମୟଟା ଆମେ ଜମିଟାକୁ ଖାଲି ପଡ଼ିଆ ରଖୁଛେ କିଛି ମଧ୍ୟ କରୁନାହିଁ ସେଇ ସମୟରେ ଆମେ ନିହାତି ଭାବରେ ଖରାଟିଆ ଚାଷଟେ କରିବା ଦରକାର। ଏତଦ୍ ବ୍ୟତୀତ ମଧ୍ୟ ଆମେ ଯେତେବେଳେ ମାଟିଟାକୁ ଉପର ତଳ କରୁଛେ ତାକୁ ଯେତେବେଳେ ଚାଷ କଲା ଦ୍ୱାରା ସେ ଯେମିତି ଉପର ମାଟି ତଳକୁ ଯାଉଛି ତଳ ମାଟି ଉପରକୁ ଆସୁଛି ତାହା ମଧ୍ୟ ଦ୍ୱାରା କ'ଣ ହେଉଛି ମଧ୍ୟ ମାଟି ଗୁଡ଼ା ଭଲ ଭାବରେ ଗୁଣ୍ଡ ହେଇଯାଉଛି। ଗୁଣ୍ଡ ହେବା ଦ୍ୱାରା ମାଟି କ'ଣ ହେଉଛି ତା'ର ଯଦି ସେହି ସମୟରେ ଯେତେବେଳେ ଆମର କାଳବୈଶାଖୀ ପ୍ରଭାବରେ ହେଉ କିମ୍ବା ଯେଉଁ ବର୍ଷା ଆଦି ହେଉଛି ତାଦ୍ୱାରା ମଧ୍ୟ ମାଟିର ଜଳଧାରଣ ଶକ୍ତି ମଧ୍ୟ ବୃଦ୍ଧି ପାଉଛି। ତା ସହିତ ଆମର ଯେଉଁ ତଳ ମାଟି ଉପର ହେଲା ଉପର ମାଟି ତଳ ହେଲା ଆମେ ତାକୁ ଯେଉଁ କହୁଛେ ଆମର ଗୋଟେ ସଏଲ ସୋଲାରାଇଜେସନ୍ ହେଇଯାଉଛି। ତାଦ୍ୱାରା କ'ଣ ହେଉଛି ମାଟିଟା ସୂର୍ଯ୍ୟର କିରଣ ଦ୍ୱାରା ସେ କ'ଣ ହେଉଛି ଯେଉଁ ଭଲ ଭାବରେ ସେଇଟା ଗୋଟେ ମାନେ ତା'ର ସବୁ କୁଗୁଣ ଗୁଡ଼ାକ ଖରାପ ଯାଇକି ସେଇଟା ଗୋଟେ ମାଟି ଯେମିତି ଗୋଟେ ସ୍ୱଚ୍ଛ ମାଟି ସୁସ୍ଥ ମାଟି ସେଇଭଳି ଭାବରେ ସେ ମାଟିଟା ମଧ୍ୟ ଆମକୁ ପରବର୍ତ୍ତୀ ଅବସ୍ଥାରେ ମିଳିପାରୁଛି। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4-5 ଆଉ ନମ୍ବର ହେଲା 1800-419-2155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।